ଆଜିର ଦିନରେ ଯାତ୍ରାରେ ଅଭିନୟ କରି ସର୍ବାଧିକ ଆୟ କରୁଥିବା ଅଭିନେତ୍ରୀ ହେଲେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା। ଆଉ ସବୁଠାରୁ ବଡ଼ କଥା ହେଲା, ସେ ତାଙ୍କ ରୋଜଗାରର ସର୍ବାଧିକ 50% ଅର୍ଥ ସମାଜସେବାରେ ବ୍ୟୟ କରିଥିଲା ବେଳେ 10% ଅର୍ଥ ଯାତ୍ରାର ଟେକ୍ନିସିଆନ ମାନଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି। ଜୟ ଜଗନ୍ନାଥ। ନମସ୍କାର, ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ଡିସେମ୍ବର ମାସ 24 ଶନିବାର। ଶନିଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛୁ। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ଅଭିନୟ ରଜନୀ ଡେରାବିଶ କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ହାଟ ବସେଇଛି ହଟ ନାଗରୀ। ରଚନା ସୁଶ୍ରୀ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ। ଯାତ୍ରା ଧଉଳି ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ ମୁକୁନ୍ଦପୁର ପୁରୀ ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ କାନ୍ଦି ବୁନି ତତେ ରହିଲା ରାଣ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ପ୍ରଥମ ଅଭିନୟ ରଜନୀ ଭଣ୍ଡାକୁଟରା ଜୁନାଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ସ୍ୱପ୍ନମହଲର ଚତୁର୍ଥ ଅଭିନୟ ରଜନୀ ଚିକିଣ୍ଡା ବରଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଝିଅ ତୁ ଅପରାଜିତା। ରଚନା ନିରଞ୍ଜନ ବିଶ୍ୱାଳ, ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ସୁଶୀଲ ଦାସ। ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ଅଭିନୟ ରଜନୀ ବିନିକା ସୋନପୁର। ଆଜି ମଞ୍ଚସ୍ଥ ହେବ ନାଟକ ଭୁଲି ଯା ଯାହା ଭୁଲ ହୋଇଛି। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ଅଭିଜିତ ମଜୁମଦାର। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ଚତୁର୍ଥ ଅଭିନୟ ରଜନୀ ଭେଜିପୁଟ ଚିଲିକା ଗଞ୍ଜାମ। ଆଜି ମଞ୍ଚସ୍ଥ ହେବ ନାଟକ ମୁଁ ଗରିବ ଘରର ପୁଅ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ବାଘାଜ୍ୟୋତି ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ ଚୌଦ୍ୱାର କଟକ। ଆଜି ମଞ୍ଚସ୍ଥ ହେବ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା। ରଚନା ଅଜୟ ସୋ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ସାଇ ସମ୍ରାଟର ଚତୁର୍ଥ ଅଭିନୟ ରଜନୀ ଭାପୁ ନୟାଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଝୁରୁଥିବି ତତେ ଜୀବନ ସାରା। ମା ଶକ୍ତିମୟୀ ଲୋକନାଟ୍ୟର ପଞ୍ଚମ ଅଭିନୟ ରଜନୀ କୁରକୁଣ୍ଡା ମାଲକାନଗିରି। ଆଜି ମଞ୍ଚସ୍ଥ ହେବ ନାଟକ କାନ୍ଦିବାକୁ ଏଠି ଲୁହ ନାହିଁ। ରଚନା ସନ୍ତୋଷ ନାରାୟଣ ଦାସ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଟିଟନ ସାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚତୁର୍ଥ ଅଭିନୟ ରଜନୀ ଚାରିଛକ ନିମାପଡ଼ା ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ଅନୁସନ୍ଧାନମୂଳକ ନାଟକ ବଡ଼ ଆସାମର ଶରଧାବାଦୀ। ରଚନା ଅଜୟ ସୋ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ ରେଙ୍ଗାଲୀ ସଇଁତଳା ବଲାଙ୍ଗୀର। ଆଜି ମଞ୍ଚସ୍ଥ ହେବ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ରଚନା ଶତରୂପା ମିଶ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶଙ୍କର। ଯଦି ଗାଁ ଡ୍ରାମା ପାଇଁ ଡାଇରେକ୍ଟର ଚାହୁଁଛନ୍ତି ତାହେଲେ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଅଭିଜିତ, ଯିଏ ପ୍ରଫେସନାଲ ଏ କ୍ଲାସ ଯାତ୍ରା ପାର୍ଟିର ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରନ୍ତି ଆଉ ଗାଁ ଡ୍ରାମାରେ ଡାଇରେକ୍ସନ ଦିଅନ୍ତି। ଆଗରୁ ଓଡ଼ିଶାର କିଛି ଜାଗାରେ ଗାଁ ଯାତ୍ରାରେ ନିର୍ଦ୍ଦେଶନା ଦେଇ ସୁନାମ ଅର୍ଜନ କରିଛନ୍ତି। ତେଣୁ ଆପଣମାନେ ଅଭିଜିତ ବାବୁଙ୍କ ସହିତ ଏହି ନମ୍ବର 7008184951 ଏହି ନମ୍ବରରେ ଯୋଗାଯୋଗ କରିପାରନ୍ତି ଆଙ୍କ ଆପଣଙ୍କ ଗାଁ ଡ୍ରାମାରେ ନିର୍ଦ୍ଦେଶନା ଦେବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ଏ ଦିଗରେ ପଦକ୍ଷେପ ଗ୍ରହଣ କର ବୋଲି ଆମ ଟିକେ କଥା ଚ୍ୟାନେଲ ତରଫରୁ ଆମେ ଆଶା କରୁଛୁ। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ ମାଥିଲି ମାଲକାନଗିରି। ଆଜି ମଞ୍ଚସ୍ଥ ହେବ ନାଟକ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ରଚନା ହରବାରିକ, ନିର୍ଦ୍ଦେଶନା ଓ ନିର୍ଦ୍ଦେଶନା ହରବାରିକ, ସଙ୍ଗୀତ ବିକାଶ ଶୁକ୍ଳା।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ହତାସାଇ, ଦେଉଗା, କୁଶଳେଶ୍ୱର, କେନ୍ଦୁଛ ଆଜି ମଞ୍ଚସ୍ଥ ହେବ ନାଟକ ଶ୍ରାବଣ ମାସର ଶେଷ ରାତି। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରାର ଅଙ୍ଗମହଲର ଚତୁର୍ଥ ଅଭିନୟ ରଜନୀ, କାଚରା ସାହି, ରଗଡ଼ି, ଯାଜପୁର ଆଜି ମଞ୍ଚସ୍ଥ ହେବ ନାଟକ ଜାରଜ ଜହର ନୁହେଁ କାହାର। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଇଟନ ସା। ଯାତ୍ରା ସମ୍ରାଟ ତୁଳସୀଗଣ ନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ବଡ଼ଗଡ଼, ଗଞ୍ଜାମ ଆଜି ଯାତ୍ରା ସମ୍ରାଟ ତୁଳସୀଗଣ ନାଟ୍ୟର ସନ୍ଧ୍ୟା ସୁ ସନ୍ଧ୍ୟା ସୋର ନାଟକ ହାତ ଛାଡ଼ିବୁନି ଅଧା ବାଟରେ। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ବିଜୟ ଦାସ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସାଇଦୁର୍ଗାର ଦ୍ୱିତୀୟ ଅଭିନୟ ରଜନୀ, ଆମ୍ପର, ବାଙ୍ଗରକଣ୍ଟା, ଯାଜପୁର ଆଜି ମଞ୍ଚସ୍ଥ ହେବ ନାଟକ ନା ଭୁଲ ତୋର ନା ଭୁଲ ମୋର। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ବିକାଶ ଶୁକ୍ଳା। ଚକୋଲେଟ୍ ରଙ୍ଗମଞ୍ଚର ତୃତୀୟ ଅଭିନୟ ରଜନୀ, ପୁରୁଣା ବନ୍ଧଗୁଡ଼ା, ରାମଚନ୍ଦ୍ରପୁର, ଯାଜପୁର ଆଜି ମଞ୍ଚସ୍ଥ ହେବ ନାଟକ ଟିକେ ପ୍ରେମ ଟିକେ ଧୋକା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ଲାଲା ବୀରେନ୍ଦ୍ର ନାୟକ। ଦେଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ତଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳିବା ପାଇଁ ଚେଷ୍ଟା କରି ଆପଣମାନଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା ଆସନ୍ତାକାଲି ରବିବାର ସନ୍ଧ୍ୟାରେ। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ ପଚାରିବା ପାଇଁ ଆଉ ମତାମତ ଦେବା ପାଇଁ ଆମେ ଆହ୍ୱାନ କରୁଛୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ। ଘରେ ରହିବା ସମସ୍ତେ। ଜୟ ଜଗନ୍ନାଥ।